ଗ୍ରାମରେ ହେବାକୁ ଥିବା ଅଷ୍ଟପ୍ରହରୀ ପାଇଁ ଏକ ଟ୍ରାକ୍ଟରରେ ଜାମୁଡାଳ ବୁଝେଇ କରି ଫେରୁଥିବା ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଓ ଚାରି ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥର ଯମୁନାକୁଟ ଗାଁ ପଣ୍ଡା ପୋଖରୀ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ସୁରପ୍ରତାପୁର ଗାଁ ଡିହସାହିର 6 ଜଣ ସଦସ୍ୟ ଗ୍ରାମରେ ଆୟୋଜିତ ହେଉଥିବା ଅଷ୍ଟପ୍ରହରୀ ପାଇଁ ଜାମୁଡାଳ ଧରି ଟ୍ରାକ୍ଟରରେ ଫେରୁଥିବା ବେଳେ ହଠାତ୍ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେଣୁ ଟ୍ରାକ୍ଟରରେ ଥିବା ସମସ୍ତ ଗୁରୁତରମାନଙ୍କୁ ପ୍ରଥମେ ମଠକରଗୁଳା ଓ ପରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ହରିହର ସାମଲ ଓ ପ୍ରଫୁଲ୍ଲ କୁମାର ସାମଲଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଗୁରୁତର ଥିବା ସେହି ଗାଁର ଉମାଶଙ୍କର ରାଉତ, ସତ୍ୟଜିତ ପୋହାଣ, ଜଳଧର ସ୍ୱାଇଁ ଓ ଅଜୟ ମହାନ୍ତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ରହିଥିବା ବେଳେ ଖବର ପାଇ ଭୁବନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏପରି ଏକ ଦୁଃଖଦ ଘଟଣା ଘଟିବା ପରେ ସୁରପ୍ରତାପୁର ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ମିତାପ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।